ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଚତୁର୍ଥ କବିତା ହେ ମୋର କଲମ। କବିତାଟିକୁ ଲେଖିଛନ୍ତି କବି ଗୋଦାବରୀଶ ମହାପାତ୍ର। ପ୍ରଥମେ କବି ପରିଚୟରୁ ଆମେ କବିତାଟିକୁ ଆରମ୍ଭ କରିବା। କୁହାଯାଇଛି ଗୋଦାବରୀଶ ମହାପାତ୍ର 1898 ମସିହାରେ ଛାତ୍ର ଜୀବନରୁ ଜାତୀୟତାବାଦୀ ଓ ମାନବବାଦୀ କବି ଥିଲେ। ଅର୍ଥାତ୍ ଗୋଦାବରୀଶ ମହାପାତ୍ର 1898 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1965 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଛାତ୍ର ଜୀବନରୁ ଜାତୀୟତାବାଦ ଉପରେ, ଜାତୀୟ ଉପରେ ଏବଂ ମାନବତାବାଦୀ ମନୁଷ୍ୟମାନଙ୍କ ଉପରେ କବିତା ରଚନା କରିଥିଲେ ଏବଂ ସେ କବି ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ତାଙ୍କର ଜନ୍ମ ହୋଇଥିଲା। ସେ ଜନ୍ମଗ୍ରହଣ କରିଥିଲେ ବାଣପୁର ଅନ୍ତର୍ଗତ ବାଣପୁର ପାଖାପାଖି କୁମାରଙ୍ଗ ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟଠାରେ ସେ ଅଧ୍ୟୟନ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ ଆମେ ଜାଣିଛେ। ସତ୍ୟବାଦୀ ବନବିଦ୍ୟାଳୟକୁ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ସିଏ ଥିଲେ ଏବଂ ସେଇଠାରେ ସେ ପାଠ ପଢ଼ିଥିଲେ। ସେହିଠାରେ ତାଙ୍କର ପ୍ରଥମ କବିତା ବାଣପୁର, ସେ ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ପ୍ରଥମ କବିତା ତାଙ୍କର ବାଣପୁର 1914 ମସିହାରେ ପ୍ରକାଶ ପାଇଥିଲା ଏବଂ ଗୁଣୀ ଜ୍ଞାନୀ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା, ଦୃଷ୍ଟିରେ ଆସିଥିଲା ଏବଂ ବହୁତ ଭଲ ଭାବରେ ଆକର୍ଷିତ ମଧ୍ୟ ହୋଇଥିଲା। ସତ୍ୟବାଦୀର ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞ ମଧ୍ୟ ହୋଇଥିଲେ। ତ ଆଗକୁ ଚାଲନ୍ତୁ ଦେଖିବା। ତାଙ୍କର ମୃତ୍ୟୁ ଜୀବନ ଘଟିବା ପର୍ଯ୍ୟନ୍ତ ବା ମୃତ୍ୟୁ ଜୀବନ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସେ ବହୁତ କବିତା, ଗଳ୍ପ, ଉପନ୍ୟାସ, ବ୍ୟଙ୍ଗାତ୍ମକ ରଚନା ମଧ୍ୟ ପ୍ରଦାନ କରିଛନ୍ତି। ନିରବଚ୍ଛିନ୍ନର ଅର୍ଥ ହେଉଛି ଆମର ଯେଉଁଟା ଲଗାତାର ଭାବେ, ନିରବଚ୍ଛିନ୍ନର ଅର୍ଥ ହେଉଛି ଲଗାତାର ଭାବେ। ସେ ସମାଜ ଓ ଦୈନିକ ଆଶା ସମ୍ପାଦନ ସହିତ ସମ୍ପୃକ୍ତ ଥିଲେ। 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା ନିଆଁ ଖୁଣ୍ଟା। ସର୍ଟ କୋଶ୍ଚିନ୍ ପଡ଼ିପାରେ। ଏଥିରେ ସେ ସମାଜ, ରାଜ୍ୟ ଓ ରାଷ୍ଟ୍ର ପ୍ରତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ ସେମାନଙ୍କର ଛଦ୍ମ ରୂପକୁ ପ୍ରକାଶ କରି ଜନଚେତନା ସୃଷ୍ଟି କରିଥିଲେ। କ'ଣ ନା ଏ ନିଆଁ ଖୁଣ୍ଟା ପତ୍ରିକାଟି ବ୍ୟଙ୍ଗାତ୍ମକ ପତ୍ରିକା ରୂପେ ପ୍ରକାଶ ପାଇଥିଲା। ଏଥିରେ କବି ଗୋଦାବରୀଶ ମହାପାତ୍ର ସମାଜ ଆଉ ରାଜ୍ୟର ଲୋକମାନଙ୍କ ଓ ରାଷ୍ଟ୍ର ପ୍ରତି ଯେଉଁମାନେ ରାଜ୍ୟ, ସମାଜ ଏବଂ ରାଷ୍ଟ୍ର ପ୍ରତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ, ନିଜର ସ୍ୱାର୍ଥ ପାଇଁ କିଛି ବି କରିଦେଉଥିଲେ, ସେମାନଙ୍କ ଛଦ୍ମ ରୂପକୁ, ସେମାନେ ଯେ ଛଦ୍ମ ରୂପରେ ରହିଥିଲେ ସେହି ଛଦ୍ମ ରୂପକୁ ପ୍ରକାଶ କରି ଜନଚେତନା ସୃଷ୍ଟି କରିଥିଲେ ଏହି ନିଆଁ ଖୁଣ୍ଟା ପତ୍ରିକା ସାହାଯ୍ୟରେ। ତ ଦେଖିବା, ଉଠ କଙ୍କାଳ କଣ୍ଟା ଫୁଲ ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ତାଙ୍କର କବିତା ପୁସ୍ତକ ଥିଲା। ଆଦି କବିତା ସେ ପ୍ରକାଶ କରିଥିଲେ। ଏବେ ମଧ୍ୟ ବଞ୍ଚିବି ନୀଳ ମାଷ୍ଟ୍ରାଣୀ, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର ଗଳ୍ପ ସଂକଳନ। ଏଗୁଡ଼ିକ ତାଙ୍କର ଗଳ୍ପ ସଞ୍ଚିତ କବିତାଟି। ଏଇ ଯେଉଁ ହେ ମୋର କଲମ କବିତାଟି ହେ ମୋର କଲମ ପୁସ୍ତକରୁ ଆର୍ନିତ ବା ଆସିଅଛି। ଏହି କବିତାରେ ତାଙ୍କର ବୈପ୍ଳବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି। ବୈପ୍ଳବିକ ଆଦର୍ଶ, ସେ କିଭଳି ଭାବରେ ବିପ୍ଳବ କରିଥିଲେ ଏବଂ ବିପ୍ଳବ ପ୍ରତି ତାଙ୍କର ମତ କ'ଣ ଥିଲା, ସେଇ ଭାବନାର ନିଦର୍ଶନ ରହିଛି ଏହି କବିତାରେ। ଯୁଗେ ଯୁଗେ ଅସିଠାରୁ ମସି ଯେ ଶକ୍ତିଶାଳୀ ତାହା ଏହି କବିତାରେ ପ୍ରତିପାଦିତ ହୋଇଛି। ଚାଲନ୍ତୁ କବିତାଟିକୁ ଆରମ୍ଭ କରିବା। କୁହାଯାଇଛି ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲା ଅବା ଜୀବନେ ଜୀବନେ, ଯୁଗେ ଯୁଗେ ଅହରହ, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଧରାଇଛ କେତେ ହୃଦ ମନ୍ଦିର, ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟମ କର ଏମଡ଼ା ଜାତିକୁ ଥରେ। ହେ ମୋର କଲମ, ଏଠି କବି ଗୋଦାବରୀଶ ମହାପାତ୍ର କଲମକୁ ସମ୍ବୋଧନ କରି କହିଛନ୍ତି। କ'ଣ କହିଛନ୍ତି ନା ହେ କଲମ, ତୁମେ ଚିର ବିପ୍ଳବୀ, ତୁମେ ବିପ୍ଳବ କରି ଆସିଛ, ତୁମେ ସବୁଦିନ ପାଇଁ ବିପ୍ଳବୀ ହୋଇ ରହିଯାଇଛ। ସେଥିପାଇଁ ତୁମେ ସବୁବେଳେ ବିପ୍ଳବ କରିଛ। ହେ ଚିର ମୌନି କହ, ମୌନିର ଅର୍ଥ ହେଉଛି ଯିଏ ଚୁପ୍ ରହେ, ତାକୁ ଆମେ ମୌନି ବୋଲି କହିଥାଉ, ଯେ କଥା କୁହେ ନାହିଁ। ସେଥିପାଇଁ କଲମ
କୁହାଯାଇଛି ତୁମେ ହେଉଛ ବିପ୍ଳବୀ, ତୁମେ ବିପ୍ଳବ କରିଯାଇଛି ଏବଂ ତୁମେ ଚିର, ତୁମେ ସବୁଦିନ ପାଇଁ ମୌନୀ ବା କଥା କହି ନଥାଅ। କିନ୍ତୁ ସାଥିଥିଲା ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ତୁମେ ସମସ୍ତଙ୍କର ସାଥୀ ହୋଇ ରହିଛ ଜୀବନ ଜୀବନ ସବୁ ଜୀବନ ପାଇଁ, ଯୁଗେ ଯୁଗେ ଯୁଗ ଯୁଗ ପାଇଁ ତୁମେ ସମସ୍ତଙ୍କର ସାଥୀ ହୋଇ ରହିଯାଇଛ। ମୂଲ୍ୟ ତୁମର କେତୋଟି ପଇସା ତନୁ ତବ ଦୁର୍ବଳ। ତୁମର ମୂଲ୍ୟ ହେଉଛି ବହୁତ କମ୍ ପଇସାରେ ତୁମକୁ ପ୍ରାପ୍ତି କରିଥାଉ ଆମେ। ତନୁ ତବ ଦୁର୍ବଳ, ତୁମର ତନୁ କହିଲେ ଏଠି ଶରୀରକୁ ବୁଝାଏ। ତୁମର ଶରୀର ହେଉଛି ବହୁତ ଦୁର୍ବଳ, ବହୁତ ପତଳା। ତୁମର ମୂଲ୍ୟ ତୁମକୁ ଆମେ ବହୁତ କମ୍ ଟଙ୍କାରେ କିଣିଥାଉ। ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆମେ ଯେପରି ବହୁତ କମ୍ ପଇସାରେ କିଣିକି, ଚାଲନ୍ତୁ ତାପରେ ଦେଖିବା। କୁହାଯାଇଛି କି ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟମ କର ଏ ମଡ଼ା ଜାତିକି ଥରେ। କ'ଣ ନା ଆଜି ଏତେବେଳେ ବନ୍ଦିକି, ଏଠି ଗୋଦାବରୀଶ ମହାପାତ୍ର, କବି ଗୋଦାବରୀଶ ମହାପାତ୍ର କଲମକୁ କହିଛନ୍ତି କି, କଲମକୁ ସମ୍ବୋଧନ କରି କହିଛନ୍ତି, ତୁମେ ଆଜି କ'ଣ ବନ୍ଦୀ ହୋଇଯାଇଛ କି କିଛି ବି କହୁନାହ, ସେଥିପାଇଁ ତୁମେ ଆଜି କ'ଣ ବନ୍ଦୀ ହୋଇଯାଇଛ। ଏହି ପ୍ରାକ୍ତନ ଉତ୍କଳ, ଉତ୍କଳ ମାନେ ଆମେ ଜାଣିଛନ୍ତି, ପ୍ରାକ୍ତନ ମାନେ ହେଉଛି ପୂର୍ବକାଳୀନ। ଉତ୍କଳରେ ପ୍ରାକ୍ତନର ଅର୍ଥ ହେଉଛି ପୂର୍ବକାଳୀନ। ସେଥିପାଇଁ କହିଛି ପ୍ରାକ୍ତନ ଆଜି କ'ଣ ତୁମେ ବନ୍ଦୀ ହୋଇଯାଇଛ ଏଇ ପୂର୍ବକାଳୀନ ଓଡ଼ିଶା, ଭାରତ ବା ଉତ୍କଳରେ। ଜାଗ୍ରତ କର ଉଦ୍ୟମ କର ଏ ମଡ଼ା ଜାତିକି ଥରେ। ତୁମେ ଜାଗ୍ରତ କର, ଆଜି ତୁମେ ଜାଗ୍ରତ କର ଏବଂ ଉଦ୍ୟମ କର ଏଇ ଲୁଚିକି ବସିଥିବା ବା ଏଇ ଶୋଇ ଯାଇଥିବା ଜାତିକି ଆଉ ଥରେ। ଏହି ଉତ୍କଳରେ ଶୋଇକି ବସିଛନ୍ତି ବା ଶୋଇଛନ୍ତି ଏଇ ଉତ୍କଳୀୟମାନେ, ଏମାନଙ୍କୁ ଜାଗ୍ରତ କରାଅ। ତାପରେ ଚାଲନ୍ତୁ ଦେଖିବା। ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କ'ଣ ନା ଅତି ଆପଣାର ବନ୍ଧୁ ହେ ମମ, ତୁମେ ହେଉଛ ସବୁ ଲୋକଙ୍କର ବା ଦୁଃଖୀମାନଙ୍କର ଅତି ବିଶ୍ୱାସୀ ସାଙ୍ଗ। ସଖାର ଅର୍ଥ ଆମେ ଜାଣିଛନ୍ତି ସାଙ୍ଗ ବୋଲି। ସେଥିପାଇଁ ତୁମେ ହେଉଛ ହେ କଲମ, ତୁମେ ହେଉଛ ବନ୍ଧୁ କାହାର ନା ଅତି ବିଶ୍ୱାସୀ ସଖା। କାହାର ନା ଦୁଃଖୀ ଲୋକମାନଙ୍କର ଅତି ବିଶ୍ୱାସୀ ସଖା ଏବଂ ବନ୍ଧୁ, ସାଙ୍ଗ ସବୁ କିଛି। ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କବି କହିଛନ୍ତି, କବି ଗୋଦାବରୀଶ ମହାପାତ୍ର କହିଛନ୍ତି, କଲମକୁ ସମ୍ବୋଧନ କରି କହିଛନ୍ତି, ତୁମ ହେ କଲମ, ତୁମର ତୀକ୍ଷ୍ଣ ମୁନରେ, ତୁମର ସେଇ ପତଳା ମୁନରେ ମୋର ମନ ଲେଖା, ମୋର କେତେ କବିତାମାନ, ମୋର କେତେ କାବ୍ୟମାନ ଫୁଟି ଉଠିଛି ଏଇ ଉତ୍କଳ ଭାଷାରେ, ଏ ଲୋକମାନଙ୍କ ପାଖରେ ଯାଇ ଶ୍ରଦ୍ଧା ଭାଜନ ହୋଇଛି ତୁମରି ପାଇଁ ହେ କଲମ, ତୁମରି ପାଇଁ। ଆମେ ଯେତିକି ପଢ଼ିଲେ ସେତିକିର ଟିକେ ଦେଖିଦେବା। କବି ଗୋଦାବରୀଶ ମହାପାତ୍ର ଏଠି କହିଛନ୍ତି, କବି ଗୋଦାବରୀଶ ମହାପାତ୍ର ହେ ମୋର କଲମ କବିତାରେ କହିଛନ୍ତି, ତୁମେ ହେଉଛ ଚିର ବିପ୍ଳବୀ ଏବଂ ଚିର ମୌନୀ। ତୁମେ ସବୁବେଳେ ବିପ୍ଳବ କରି ଆସିଛ ଏବଂ ତୁମେ ସବୁବେଳେ ତୁମର ମୁଖ ବନ୍ଦ ରଖିଛ ବୋଲି କଲମକୁ ଏଠି କହିଛନ୍ତି। ତାପରେ ଦେଇଥିଲା କି ତୁମେ ଏଇ ଯୁଗରେ, ଏଇ ସମୟରେ କ'ଣ ନା ସାଥୀ, ସମସ୍ତଙ୍କର ସାଥୀ ଏଇ ଯୁଗରେ ଅହରହ ସମସ୍ତଙ୍କର ସାଥୀ। ମୂଲ୍ୟ ତୁମର କେତୋଟି ପଇସା ତନୁ ତବ ଦୁର୍ବଳ। ତୁମର ମୂଲ୍ୟ ବହୁତ କମ୍ ପଇସା। ତୁମର ତନୁ ବା ତୁମର ଶରୀର ହେଉଛି ବହୁତ ଦୁର୍ବଳ, ବହୁତ ପତଳା। ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ବହୁତ ଶତ୍ରୁମାନଙ୍କର ହୃଦୟର ମନ୍ଦିର, ଲୋକମାନଙ୍କର ହୃଦୟର ମନ୍ଦିର ଏବଂ ବନ୍ଧୁର ଲୋକମାନଙ୍କର ଧରା ତଳକୁ, ଏଇ ବକ୍ଷ ଦେଶକୁ ଥରାଇ ଦେଇଛ ତୁମେ ହେ କଲମ। କୁହାଯାଇଛି ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟମ କର ଏମଡ଼ା ଜାତିକି ଥରେ। ଆଜି ଏତେବେଳେ ତୁମେ କ'ଣ ଆଜି ଏହି ପୂର୍ବକାଳୀନ ଉତ୍କଳରେ କ'ଣ ତୁମେ ବନ୍ଦୀ ହୋଇ ରହିଯାଇଛ ହେ କଲମ। ତୁମେ କ'ଣ ଆଜି ବନ୍ଦୀ ହୋଇ ରହିଯାଇଛ ଏଇ ପୂର୍ବକାଳୀନ ଉତ୍କଳରେ। ଜାଗ୍ରତ କର ଉଦ୍ୟମ କର ଏ ମଡ଼ା ଜାତିକି ଥରେ। ଏହି ଉତ୍କଳୀୟ ଲୋକ, ଉତ୍କଳୀୟ ବାସୀ କିଛି ଜାଣିପାରୁନାହାନ୍ତି, ସେମାନେ ଶୋଇ ରହିଛନ୍ତି, ତାଙ୍କୁ ଟିକେ ଜାଗ୍ରତ କର ଏବଂ ଉଦ୍ୟମ କର, ତାଙ୍କୁ ଟିକେ ଉଠାଇ ଦିଅ। ତାପରେ କହିଲା ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ଏଠି କବି କହିଛନ୍ତି, ତାଙ୍କ ନିଜ କଥା କହିଛନ୍ତି, ତୁମେ ହେ କଲମ, ତୁମେ ସମସ୍ତଙ୍କର ଦୁଃଖ ସୁଖର ବନ୍ଧୁ।
ତୁମେ ବିଶ୍ୱାସୀ ସମସ୍ତଙ୍କର ବିଶ୍ୱାସର ପାତ୍ର ହୋଇଛ ଏବଂ ସବୁ କବିମାନେ କବି କବୟିତ୍ରୀମାନେ ତୁମର ଏଇ ସାହାଯ୍ୟରେ ତାଙ୍କର ମନଲେଖାକୁ ପ୍ରତିପାଦିତ କରିଛନ୍ତି ଲୋକଙ୍କ ଆଗରେ। ତୁମର ତୀକ୍ଷ୍ଣ ମୁନରେ ତୁମର ସେଇ ଯେଉଁ ସରୁ ସେଇ ମୁନିଆ ମୁନରେ ମୋର କେତେ ମନଲେଖା ମୋର କେତେ ସବୁ ଲେଖା ରଚନା ଲୋକମାନଙ୍କ ପାଖରେ ଶ୍ରଦ୍ଧାଭାଜନ ହୋଇଛି। କବି ଏହା କହିବାକୁ ଏଠି ଚେଷ୍ଟା କରିଛନ୍ତି ବା ସମ୍ବୋଧନ କରି କହିଛନ୍ତି। ମୁଁ ଭାବୁଛି ଆପଣମାନେ ଯେତିକି ମୁଁ ପଢ଼େଇଲି ସେତିକି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।